ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୁଁ ପ୍ରାୟତଃ ଇଂରାଜୀରେ ଭିଡ଼ିଓ କରେ। ମୋତେ ମୋର ବହୁତ ଜଣ ବନ୍ଧୁ କହିଛନ୍ତି କି ତୁ ଯେତେବେଳେ ଭିଡ଼ିଓ କରୁଛୁ, ଓଡ଼ିଆରେ ଭିଡ଼ିଓ କର, କାହିଁକିନା ମୋ ନିଜ ମାତୃଭାଷା ଓଡ଼ିଆ, ମୋ ରାଜ୍ୟର ଲୋକମାନେ ଓଡ଼ିଆ ଭଲ ଭାବରେ ବୁଝନ୍ତି। ଆଉ ଯଦି ମୁଁ ଗୋଟେ ଭଲ ଜିନିଷ କହୁଛି, ସେଇଟା ମୋ ରାଜ୍ୟର ଲୋକମାନ ମାନେ ପ୍ରଥମେ ବୁଝିବା ଦରକାର। ଆଉ ସେଇଟା ଓଡ଼ିଆରେ କହିଲେ ହିଁ ମୋ ଲୋକମାନେ ଭଲ ଭାବରେ ବୁଝିପାରିବେ। ଆଉ ସେମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି ଏ ଭିଡ଼ିଓଟିକୁ ଓଡ଼ିଆରେ କରିବାକୁ ଯାଉଛି। ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଗାମୀ 2 ମାସ ମଧ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରାର୍ଥୀ ଚୟନ କରାଯିବ, ଯେଉଁମାନେ ଆଗାମୀ 5 ବର୍ଷ ଧରି ବା ଆସନ୍ତା ନିର୍ବାଚନ ପୂର୍ବ ପୂର୍ବ ପର୍ଯ୍ୟନ୍ତ ଦେଶକୁ ବିକାଶର ପଥରେ ଆଗେଇ ନେବେ। ଏସବୁ ଏ ନିର୍ବାଚନ ପୂର୍ବରୁ ମୁଁ ଭାବେ ଲୋକମାନଙ୍କ ମଧ୍ୟରେ ଏକ ନିର୍ବାଚନ ସମ୍ବନ୍ଧୀୟ ସଚେତନତା ରହିବା ନିହାତି ଭାବରେ ଜରୁରୀ। କାହାକୁ ଆପଣ ଭୋଟ ଦେବେ, କାହାକୁ ଭୋଟ ଦେବେ ନାହିଁ, ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସିଲେ ଆପଣମାନେ ତାଙ୍କୁ କ'ଣ ପଚାରିବା ଉଚିତ, କ'ଣ ପଚାରିବା ଅନୁଚିତ, କେଉଁ କେଉଁ ଜିନିଷ ଗୁଡ଼ିକୁ ଆପଣ ମତଦାନ କରିବା ସମୟରେ ନଜରରେ ରଖିବେ, ଏଇସବୁ ଜିନିଷ ଗୁଡ଼ିକୁ ମୁଁ ଭାବୁଛି ମୁଁ ମୋ ସୀମିତ ଜ୍ଞାନ ମଧ୍ୟରେ ଆପଣମାନଙ୍କୁ କିଛି ସଚେତନତା ଦେବା ପାଇଁ ଚେଷ୍ଟା କରିବି। ମୁଁ ଏଠାରେ କହି ରଖିବାକୁ ଚାହିଁବି, ମୁଁ ପୂର୍ବରୁ କୌଣସି ରାଜନୈତିକ ବିଷୟ ଉପରେ କେବେ ବି ଆଲୋଚନା ବା ଚର୍ଚ୍ଚା କରିନାହିଁ, ଆଜି ମଧ୍ୟ କରିବି ନାହିଁ। ଏ ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ଗୋଟେ ମତଦାନ ସଚେତନତା ଭିଡ଼ିଓ ଟିଏ କରିବି ବୋଲି ଚେଷ୍ଟା କରିବି। ସବୁଥର ପରି ଏଥର ମଧ୍ୟ ମୁଁ ତିନୋଟି ଜିନିଷ ଉପରେ ଆଲୋକପାତ କରିବି। ତିନୋଟି ସଚେତନ ସଚେତନ ତିନୋଟି ତିନୋଟି ପ୍ରମୁଖ କାରଣକୁ ନେଇକି ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହିଁବି ଏବଂ ସର୍ବ ଶେଷରେ ସେ ତିନୋଟି କାରଣକୁ ଅତି ସଂକ୍ଷେପରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ମୁଁ ଆଶା କରେ ଆପଣମାନେ ମୋ କଥାକୁ ଗ୍ରହଣ କରିବେ। ପ୍ରଥମ କାରଣ ବା ପ୍ରଥମ ସଚେତନତାକୁ ଆମେ ଯିବା। ଆପଣମାନେ ଯେତେବେଳେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି କିମ୍ବା ମନସ୍ଥ କରୁଛନ୍ତି, କେବେ ବି କୌଣସି ଦଳୀୟ ତୁଙ୍ଗ ନେତା, ଆଞ୍ଚଳିକ ହୁଅନ୍ତୁ ବା ଦେଶର ଜଣେ ତୁଙ୍ଗ ନେତାଙ୍କୁ ଦେଖି ବା କୌଣସି ଦଳୀୟ ଦଳୀୟ ତୁଙ୍ଗ ନେତାଙ୍କୁ ଦେଖି କେବେ ବି ଭୋଟ ଦିଅନ୍ତୁ ନାହିଁ। ଆପଣ ନିଜ ଅଞ୍ଚଳର ପ୍ରାର୍ଥୀଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ, ତାଙ୍କ ପାରଦର୍ଶିତା ବିଷୟରେ ଜାଣନ୍ତୁ ଆଉ ତାଙ୍କୁ ହିଁ ଭୋଟ ଦିଅନ୍ତୁ। କାହିଁକି ନା ସେହି ବ୍ୟକ୍ତି ହିଁ ଆପଣଙ୍କ ଅଞ୍ଚଳର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ହେଉଥିବା ବିକାଶ, ଉନ୍ନତି, ଅବନତି ପାଇଁ ଦାୟୀ ରହିବେ। ତେଣୁ ନିଜ ଅଞ୍ଚଳର ପ୍ରାର୍ଥୀଙ୍କୁ ଜାଣନ୍ତୁ ଏବଂ ତାଙ୍କୁ ହିଁ ଭୋଟ ଦିଅନ୍ତୁ। କୌଣସି ତୁଙ୍ଗ ନେତାଙ୍କ ମୁହଁ ଦେଖି କେବେ ବି ଭୋଟ ଦିଅନ୍ତୁ ନାହିଁ। ହେଲେ ପ୍ରଥମ କାରଣ। ଦ୍ୱିତୀୟ ସଚେତନତାକୁ ଆମେ ଯିବା। ଦ୍ୱିତୀୟ ସଚେତନତା ହେଉଛି, ଏବେ ତ ନିର୍ବାଚନ ଆସିଗଲାଣି। ଆଗାମୀ 2 ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ପାଇଁ ସବୁ ଦଳର ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବେ, ଆପଣମାନଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବେ। ସେ ସମୟରେ ଆପଣ କେତେ ଗୁଡ଼ିଏ ଜିନିଷ ସେମାନଙ୍କୁ ପଚାରିବା ଉଚିତ ବୋଲି ମୁଁ ଭାବୁଛି। ପ୍ରଥମତଃ, ସେ ସରକାରୀ ଦଳର ହୋଇଥାନ୍ତୁ କିମ୍ବା ବିରୋଧୀ ଦଳର ହୋଇଥାନ୍ତୁ କିମ୍ବା କେହି ସ୍ୱାଧୀନ ପ୍ରାର୍ଥୀ ହୋଇଥାନ୍ତୁ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ତରଫରୁ ହେବା ଉଚିତ ଯେ ସେ ପ୍ରାର୍ଥୀଙ୍କର ବିଗତ 5 ବର୍ଷ ଧରି ଆପଣଙ୍କ ଅଞ୍ଚଳ ପାଇଁ କରିଥିବା କାମ ଗୁଡ଼ିକ ବିବରଣୀ କ'ଣ, ସେ କ'ଣ କରିଛନ୍ତି ଆପଣମାନଙ୍କ ପାଇଁ। କାହିଁକି ନା ଜଣେ ସରକାରୀ ଦଳରେ ରହିବ ମାନେ ନୁହେଁ ଯେ ସେ ହିଁ କେବଳ କାମ କରିବ। ବିରୋଧୀ ଦଳର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରୀ ଦଳ କ'ଣ କରୁଛି, କେଉଁଠି ତ୍ରୁଟି ବିଚ୍ୟୁତି ରହିଲା, ସରକାରୀ ଦଳକୁ ଠିକ୍ ଭାବରେ ଆଗକୁ ନେବା ପାଇଁ ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଆପଣ ସମସ୍ତଙ୍କୁ ପଚାରିବେ, ବିଗତ 5 ବର୍ଷ ଧରି ସେମାନେ କ'ଣ କରିଛନ୍ତି ଏବଂ ଆଗାମୀ 5 ବର୍ଷ ଧରି ସେ ଆପଣଙ୍କ ଅଞ୍ଚଳର କେଉଁ କେଉଁ ସମସ୍ୟାକୁ କିପରି ଭାବରେ ସମାଧାନ କରିବା ପାଇଁ ମନସ୍ଥ କରିଛନ୍ତି, ତାଙ୍କର ପରିକଳ୍ପନା କ'ଣ। କାହିଁକି ଏସବୁ ପ୍ରଶ୍ନ ପଚାରିବେ? କାହିଁକି ନା ଏସବୁ ପ୍ରଶ୍ନର ଉତ୍ତରରୁ ଆପଣ ଜଣେ ପ୍ରାର୍ଥୀଙ୍କର ଦକ୍ଷତା, ପରିପକ୍ୱତା, ଦୂରଦର୍ଶିତା, ଅଭିଜ୍ଞତା ଆଉ କେତେ ଶିକ୍ଷିତ ସେ, ଏସବୁ ଜିନିଷରେ ବିଷୟରେ ଆପଣଙ୍କୁ ଧାରଣା ମିଳିଯିବ। ଏବଂ ବିଶ୍ୱାସ କରନ୍ତୁ, ସେଇ ଧାରଣାଟି ଆପଣଙ୍କୁ ଆପଣଙ୍କ ମତଦାନ କରିବା ପାଇଁ ଅନେକ ପ୍ରକାରରେ ସାହାଯ୍ୟ କରିବ ବୋଲି ମୋର ଆଶା। ତୃତୀୟ ସଚେତନତାକୁ ଆମେ ଯିବା। ସ୍ୱାଧୀନତାର 70 ବର୍ଷ ଆମେ ଅତିକ୍ରମ କରିସାରିଲେଣି, ତଥାପି ଆଜି ବି ଅନେକ ରାଜନେତାମାନେ କୁହନ୍ତି, ମୋ ଅଞ୍ଚଳରେ ରାସ୍ତାଟିଏ ନାହିଁ। ଆଜି ବି ଅନେକ ରାଜନେତାମାନେ କୁହନ୍ତି କି ମୋ ଅଞ୍ଚଳରେ ରାସ୍ତାଟିଏ ନାହିଁ, ଭଲ ବିଜୁଳି ଯାଇନି ଲୋକମାନଙ୍କ ଘରକୁ, ଭଲ ପିଇବା ପାଣି ନାହିଁ। ଯଦି ନାହିଁ ତ ସେଗୁଡ଼ିକୁ କରିବା, ସେଗୁଡ଼ିକୁ ଅଗ୍ରାଧିକାର ଦେବା ନିହାତି ଭାବେ ଆବଶ୍ୟକ, ଏଥିରେ ମୁଁ ଦ୍ୱିମତ ହେବି ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ, ଯେଉଁ ଅଞ୍ଚଳରେ ଏଇସବୁ ଜିନିଷ ଅଛି, ଭଲ ରାସ୍ତାଟିଏ ଅଛି, ସମସ୍ତଙ୍କ ଘରକୁ ବିଜୁଳି ଯାଇଛି, ଭଲ ପିଇବା ପାଣି ରହିଛି, ଲୋକମାନେ ସ୍ୱଚ୍ଛନ୍ଦରେ ବଞ୍ଚିପାରୁଛନ୍ତି, ସେମାନଙ୍କ ପାଇଁ ବିକାଶର ମାନେ କ'ଣ ହେବ? ସେମାନଙ୍କ ପାଖରେ କ'ଣ କାମ ହେବ? କ'ଣ କାମ ହେବା ଜରୁରୀ? କେଉଁ କେଉଁ କ୍ଷେତ୍ରରେ ଆମ ରାଜନେତାମାନେ କାମ କରିବା ଜରୁରୀ? ଏଇ ଜିନିଷରେ ମୁଁ କହିବାକୁ ଚାହିଁବି, ଯଦି ଅନ୍ୟ ନ୍ୟୁନତମ ଆବଶ୍ୟକତା ଗୁଡ଼ିକ ଆପଣଙ୍କ ପୂରଣ ହୋଇଯାଇଛି, ତେବେ ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ଅଞ୍ଚଳ ପାଇଁ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ବିକାଶ, ଭଲ ଡାକ୍ତରଖାନାଟିଏ, ଡାକ୍ତରଖାନାରେ ଭଲ ଭଲ ଡାକ୍ତର, ସବୁ ବିଭାଗର ଡାକ୍ତର ଅତି କମ୍ରେ ପ୍ରାଥମିକ ଚିକିତ୍ସା କରିପାରୁଥିବା ଦରକାର। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ବୃଦ୍ଧି ହେବା ଆବଶ୍ୟକ। ଶିକ୍ଷାର ମାନ ବୃଦ୍ଧି, କାରଣ ଗୋଟେ ଦେଶ, ଗୋଟେ ଜାତି, ଗୋଟେ ଅଞ୍ଚଳ ସେତେବେଳେ ଉନ୍ନତି କରିବ ଯେତେବେଳେ ସେଠି ଶିକ୍ଷିତଙ୍କ ସଂଖ୍ୟା ବଢ଼ିବ। ବେକାରୀ ଦୂରୀକରଣ, ସାର୍ବଜନୀନ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ, ନୂତନ ଶିଳ୍ପ ପ୍ରତିଷ୍ଠା, କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ। ମୁଁ କାହିଁକି ଏସବୁ ଜିନିଷ ଉପରେ ଆଲୋକପାତ କରୁଛି? ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଗୋଟିଏ ଜିନିଷ ସର୍ବୋପରି ପରିବେଶ ସୁରକ୍ଷା। କାହିଁକି ଏସବୁ ଜିନିଷ କହୁଛି? କାହିଁକିନା ଆପଣ ଯଦି କୌଣସି ବି ବିକଶିତ ଦେଶକୁ ଦେଖିବେ, ଏଇସବୁ ଜିନିଷ ଗୁଡ଼ିକ ଉପରେ ସେଠାରେ କାମ ହୋଇଛି, ଆଉ କାମ ହୋଇଛି ବୋଲି ସେ ଜାଗା ଗୁଡ଼ିକୁ ଓ ସେ ଦେଶ ଗୁଡ଼ିକୁ ଆମେ ବିକଶିତ ବୋଲି କହୁଛନ୍ତି। ଯଦି ଆମେ ଆଉ ଆମ ରାଜନେତାମାନେ, ଆମ ନେତାମାନେ ଏଇସବୁ ଜିନିଷ ଉପରେ କାମ କରିବେ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ, ବେକାରୀ ସମସ୍ୟା ଦୂରୀକରଣ, ପରିବେଶର ସୁରକ୍ଷା, ନୂତନ ଶିଳ୍ପ ପ୍ରତିଷ୍ଠା ଉପରେ କାମ କରିବେ, ଧୀରେ ଧୀରେ ଆମମାନଙ୍କର, ଆମ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନ ଧାରଣର ମାନ ବୃଦ୍ଧି ହେବ। ଆଉ ଜୀବନ ଧାରଣର ମାନ ବୃଦ୍ଧି ହେଲେ ଧୀରେ ଧୀରେ ଆମେ ଗୋଟେ ବିକାଶଶୀଳ ଅଞ୍ଚଳ, ଜିଲ୍ଲା, ରାଜ୍ୟ ବା ଦେଶରୁ ବିକଶିତ ଅଞ୍ଚଳ, ଜିଲ୍ଲା, ରାଜ୍ୟ ବା ଦେଶ ହୋଇ ଠିଆ ହେଇପାରିବା। ତ ଆଜି ପାଇଁ ମୁଁ ଭାବୁଛି ଏଇ ତିନୋଟି ସଚେତନତା ଉପରେ ଆମେ ଗୁରୁତ୍ୱାରୋପ କଲେ। ମୁଁ ଆଉଥରେ କହି ରଖିବାକୁ ଚାହୁଁଛି, ତିନୋଟି ଯାକ ସଚେତନତାକୁ କୌଣସି ଗୋଟିଏ ଦଳର ତୁଙ୍ଗ ନେତାଙ୍କୁ ଦେଖି ଭୋଟ ଦିଅନ୍ତୁ ନାହିଁ। ଦଳ ଆପଣଙ୍କ ଅଞ୍ଚଳ ପାଇଁ ଦେଇଥିବା ପ୍ରାର୍ଥୀଙ୍କୁ ଦେଖନ୍ତୁ, ଜାଣନ୍ତୁ, ଚିହ୍ନନ୍ତୁ ଏବଂ ତାଙ୍କୁ ହିଁ ଭୋଟ ଦିଅନ୍ତୁ, କାହିଁକି ତାଙ୍କ ଉପରେ ଆପଣଙ୍କ ଅଞ୍ଚଳର ଦାୟିତ୍ୱ ରହିବ। ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି, ପ୍ରଚାର ପାଇଁ ଏବେ ଯେତେବେଳେ ଆପଣଙ୍କ ପାଖକୁ ଲୋକମାନେ ଆସିବେ, ପ୍ରାର୍ଥୀମାନେ ଆସିବେ, ସେମାନଙ୍କୁ ଗତ 5 ବର୍ଷର, ଆଗାମୀ 5 ବର୍ଷର ରୂପରେଖ ବିଷୟରେ, କାର୍ଯ୍ୟତାଲିକା ବିଷୟରେ ପଚାରି ବୁଝନ୍ତୁ, ଲୋକମାନଙ୍କର ଅଭିଜ୍ଞତା ଜାଣନ୍ତୁ, ଲୋକମାନଙ୍କର ପାରଦର୍ଶିତା ଜାଣନ୍ତୁ, ସେମାନେ କେତେ ଶିକ୍ଷିତ ସେ ବିଷୟରେ ଜାଣନ୍ତୁ। ଏସବୁ ବିଷୟରେ ଜାଣିଲେ ଆପଣମାନଙ୍କୁ ଭୋଟ ଦେବା ପାଇଁ ସୁବିଧା ହେବ। ତୃତୀୟ ଜିନିଷ କହିବାକୁ ଚାହିଁବି, ସ୍ୱାଧୀନତାର 50-70 ବର୍ଷ ପରେ ବି ଆମେ ସେଇ ରାସ୍ତାଘାଟ, ଆଲୋକ, ବିଜୁଳି, ପାଣିରେ ରହିଯିବା ନାହିଁ। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ ଆମକୁ ଏବଂ ଆମର ପ୍ରାର୍ଥୀ, ଆମ ଅଞ୍ଚଳର ପ୍ରାର୍ଥୀମାନଙ୍କୁ, ଆମ ନେତାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବେକାରୀ ଦୂରୀକରଣ, ସାର୍ବଜନୀନ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ, ପରିବେଶ ସୁରକ୍ଷା, ଶିଳ୍ପ ପ୍ରତିଷ୍ଠା, କ୍ଷୁଦ୍ର ମଧ୍ୟମ ଶିଳ୍ପମାନଙ୍କୁ ପ୍ରୋତ୍ସାହନ, ଏପରି ଅନେକ ଜିନିଷ ଉପରେ କାମ କରିବାକୁ ପଡ଼ିବ, ଯେଉଁଗୁଡ଼ିକୁ କି ଆମ ଅଞ୍ଚଳକୁ, ଆମ ଦେଶକୁ, ସାମଗ୍ରିକ ଭାବେ ଆମ ଦେଶକୁ ବିକାଶ ପଥରେ ଆଗେଇ ନେବ ଏବଂ ଆମେ ଏକ ବିକଶିତ ରାଷ୍ଟ୍ର ରୂପେ ଠିଆ ହେଇପାରିବା। ଏତିକି ମୁଁ ଭାବୁଛି ଆଜି ପାଇଁ ଏଇ ଭିଡ଼ିଓଟିରେ ମୁଁ ଏତିକି କହିବାକୁ ଚାହୁଁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଜର ମତାମତ ଦେବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।